ଆପଣଙ୍କୁ ପ୍ରଥମରୁ କହିଛି, ଆଜି ମଧ୍ୟ କହୁଛି, ଯେତେ ଅପପ୍ରଚାର କଲେ ମଧ୍ୟ କିଛି ଫରକ ପଡ଼ିବେ ନାହିଁ। କାହିଁକିନା ଆପଣ ଗୋଟେ ଫେକ୍ କଲ୍ ମଧ୍ୟ ସମସ୍ତଙ୍କ ପାଖକୁ ଆସୁଛି, ମୁଁ କେଉଁ ମନ୍ତ୍ରୀଙ୍କ ପାଖରେ ବସିଛି, କେଉଁଠି ଆସିଛି, ଯଦି ତାଙ୍କର ସତ୍ସାହସ ଅଛି, ଯଦି ସତ୍ସାହସ ଅଛି ଗୋଟିଏ ବି ଭିଜୁଆଲ ବର୍ତ୍ତମାନ କାହିଁ ସବମିଟ୍ କରୁନାହାନ୍ତି, ଏତେ ଆରୋପ କରୁଛନ୍ତି। ମୁଁ କହିବା ପାଇଁ ତାଙ୍କୁ ଚାହେଁ, ଯଦି ତାଙ୍କର ସତ୍ସାହସ ଅଛି ଯାହା ବି ଅଛି ମୋ ବିରୁଦ୍ଧରେ ପ୍ରକାଶ କରନ୍ତୁ, ଭିଜୁଆଲ ଦିଅନ୍ତୁ, ଏ କଥା ମୁଁ ଖୋଲା ହୃଦୟରେ ଆପଣଙ୍କୁ କହୁଛି। କୌଣସି ଫଣ୍ଡିଂ କେହି କରୁନାହାନ୍ତି, ନିଜ ମାଟିମାର ସମ୍ମାନ ଏବଂ ସ୍ୱାଭିମାନ ପାଇଁ ଆମେ ଏଇଟା ଆଗରେ ଛିଡ଼ା ହେଇଛୁ। ମାଟିମାର ସ୍ୱାଭିମାନ ଏବଂ ସମ୍ମାନ ପାଇଁ ଏ ବ୍ୟବସ୍ଥାରେ ଆମେ ରହିଛୁ। ମୋତେ ଆଶୀର୍ବାଦ ମିଳୁଛି, ଚାଷୀଙ୍କ ସହଯୋଗ ମିଳୁଛି, ଯୁବକମାନଙ୍କ ସହଯୋଗ ମିଳୁଛି। ଆପଣ କେତେ ପଇସା ଦେଲେ ସେମାନେ ତ ଫଣ୍ଡିଂ କରିକି ସେମାନେ ଲୋକ କରୁଛନ୍ତି, ମୋତେ କିନ୍ତୁ କେହି ଫଣ୍ଡିଂ ନ କରୁଥିଲେ ମଧ୍ୟ ହଜାର ହଜାର ଲୋକ ଯୁବକ ଛାତ୍ର ସେମାନେ ସହଯୋଗ ପ୍ରଦାନ କରୁଛନ୍ତି। ବିଭାଜନ ଧାମନଗର ପ୍ରତ୍ୟେକଟି ଅଧିବାସୀମାନଙ୍କ ସହିତ ଅଛି, ଲୋକଙ୍କ ସହିତ ରହିଛି, ଲୋକଙ୍କ ସହିତ ରହିଥିବା ବେଳେ ଯେ ବିଭାଜନ ପାଇଁ ମୁଁ ଆପଣଙ୍କୁ ଆଗରୁ କହିଛି ଯେ ବିଭାଜନ ପାଇଁ ମୁଁ ଛିଡ଼ା ହେଇନି, କାହାକୁ ଅସୁବିଧାରେ ପକାଇବା ପାଇଁ ଛିଡ଼ା ହେଇନି, ନିଜେ ଜିତିବା ପାଇଁ ମୁଁ ସଦାସର୍ବଦା ଏଇ ଧାମନଗର ମାଟିମାର ସେବା କରିଛି ଏବଂ ସେହି ସେବାର ମୂଲ ପରିଶ୍ରମ କରିଛି ମୂଲ ପାଇବା ପାଇଁ। ମାର ସମ୍ମାନ ରକ୍ଷା କରିବି, ଧାମନଗରର ସ୍ୱାଭିମାନ ରକ୍ଷା କରିବି, ଗୋଲାମୀ ହାତରୁ ଲୋକଙ୍କୁ ଉଦ୍ଧାର କରିବି।